ନମସ୍କାର, ଆମର କୃଷି ଟେକ୍ ଚ୍ୟାନେଲକୁ ସମସ୍ତ ଦର୍ଶକଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କଟକ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ। ଆଜି ଆମେ ଏଇଠି 5 ମିଟରରେ 5 ମିଟର ଧାନର କ୍ରପ୍ କଟିଂ କରିବା ଆଉ ଏଇଠି ଜାଣିବା ଆମର କେଉଁ ଭେରାଇଟି କ'ଣ ଅମଳ ଦେଉଛି। ତ ଆମ ସାଙ୍ଗରେ ଚାଷୀ ଭାଇମାନେ ଅଛନ୍ତି। ତ ସରିଲା ପରେ ଜାଣିବା କେତେ କ'ଣ ଅମଳ ହେଉଛି। ଆଉ ଆମ ସହିତ ଅଛନ୍ତି ହରିହର ପାଢ଼ୀ। ସେ ନମସ୍କାର। ତାଙ୍କର ଆମ ସହିତ 2017ରୁ ଜଡ଼ିତ ଅଛନ୍ତି। ଏଇ ବର୍ଷ ସିଏ ଯେଉଁ ନୂଆ ଭେରାଇଟି କରିଛନ୍ତି, ତା ବିଷୟରେ କହିବେ। ମୁଁ ଆଗରୁ ଧାନ କରୁଥିଲି, ଆମର ଏଇ ପାରମ୍ପରିକ ଭିତରେ ମୁଁ କରୁଥିଲି। ଏବେ ଆମର ଧାନ କରିଛି ସିଆର୍ ଧାନ 312। ଧାନଟା ଆମର ଏ ବର୍ଷ ବହୁତ ବଢ଼ିଆ ହେଇଛି। ଆଉ ଏ ଗଛଟା ଆମର ଗୋଟେ ବୁଦାରେ 24ଟା ଲେଖା ଗଛ ବାହାରିଛି, ପିଲ ଦେଇଛି। ଆଉ ଗୋଟିଏ କାନ୍ଦିରୁ ଆମର 200ରୁ 205ଟା ଲେଖା ଧାନ ବାହାରୁଛି। ଆଉ ଆଗରୁ ତ ଆମେ ପରମ୍ପରା ଆମର ଭିତରେ ଯେଉଁ କରୁଥିଲୁ ଆମ ହିସାବରେ, ବର୍ତ୍ତମାନ ଆମର ଏଇ ଫାର୍ମର ଫାଷ୍ଟ ଟ୍ରେନିଂ ଯାଇକିରି ତା ଦେହରେ ଯେଉଁ ଉନ୍ନତ ଆମକୁ ଦିଆଯାଇଛି, ଯେଉଁ ଟେକ୍ନିକ୍ ପ୍ରୋସେସ୍ରେ ବର୍ତ୍ତମାନ ଆମେ ଧାନ କରୁଛୁ, ବହୁତ ବଢ଼ିଆ ଧାନ ହେଇଛି। ଆଉ ଆଗେ ଯେଉଁ ଆମର କରୁଥିଲୁ ଧାନ, ସେ ଧାନ ଆମର ଗୁଣ୍ଠ ପ୍ରତି ବା ଏକର ପ୍ରତି ଯେଉଁ ଆମର ପଡ଼ୁଥିଲା 75 କିଲୋ କି 70 କିଲୋ, ବର୍ତ୍ତମାନ ଆର ଆମର ପଡ଼ିଯାଉଛି ଗୁଣ୍ଠ ପ୍ରତି ଆମର 90ରୁ କୁଇଣ୍ଟାଲ ଭିତରେ, 100 କିଲୋ ଭିତରେ ଆସିଯାଉଛି ଧାନ। ଭାରି ବଢ଼ିଆ ଅମଳ ହେଇଛି ଏ ବର୍ଷ। ଆଉ ଆଗକୁ ବି ମୁଁ ଆଶା କରୁଛି ଏଇ ଧାନ କରିବି। ଆଉ ଆମର ଆଖପାଖରେ ଯେଉଁ ଅଛନ୍ତି ଚାଷୀ ଭାଇମାନଙ୍କୁ ମୁଁ ବି କହିବି, ଏଇ ଧାନଟି କର। ଚାଷ କରୁଥିଲେ, ଏକର ପିଛା କେତେ କ'ଣ ଅମଳ କରୁଥିଲେ? ଆଜି ଯେଉଁ ଆପଣଙ୍କର କ୍ରପ୍ କଟିଂ କରାହେଲା, ତ ଆପଣ ଦେଖିଲେ ପାଖାପାଖି ଆପଣଙ୍କର 25 କୁଇଣ୍ଟାଲ ଆଭରେଜ ଆସୁଛି। ତ 12-13 କୁଇଣ୍ଟାଲ ଆପଣ ଅଧିକ ଅମଳ ହେଇଛି। ତ ଆପଣ ଏଥିରେ କେତେ ଖୁସି ଅଛନ୍ତି? ଆମେ ଯଦି 12 କୁଇଣ୍ଟାଲ ପାଇଲୁନି ଅଧିକା, ତ ନିଶ୍ଚୟ ଖୁସି ଆସିବ। କେତେ ଖୁସି ଆଉ କ'ଣ କହିବୁ। ତାହେଲେ ଆଗାମୀ ବର୍ଷ ଏଇ ଭେରାଇଟି କରିବେ? ନିଶ୍ଚୟ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆହୁରି ଅନେକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ।